ହ୍ୟାଲୋ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ନମସ୍କାର ଏବଂ ଉଦୁର ମାତାଲର ଏଇ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଉଦୁର ମାତାଲ ଆଜି ଗୋଟେ ନଙ୍ଗା କୁଚକୁଚା କାଠ ହଣାବାଲା ଗୋଟେ ଭିଡ଼ିଓ ଆଣିଦେଇଛି, ବୁଝିଲା କି? କାଠ ହାଣୁ ହାଣୁ ଆମ ମୁହଁରୁ ଯଦି କିଛି ଭଡ଼ଭାଡ଼ କରିଦେଉ, ତାହେଲେ ଟିକେ ଅଗଲା ପ୍ରକାର ମଜା ଆସିବ ନା କ'ଣ କହୁଛ? ହଉ ଚାଲ, ଭାଡ଼ୁଆ ମୁହଁରୁ ଭଡ଼ଭାଡ଼ ଷ୍ଟାର୍ଟ କରିଦେବା ଟିକେ। ଆମ ଗଛରେ କିଛି ଫାଲତୁ ବେକାରିଆ ଅଳିଆ ନଷ୍ଟ ଚରିତ୍ର ବାଲା ଡାଳ ଥିଲେ, ସେ ସବୁକୁ କାଟି ଦେଇଛୁ। କାଟି ଦେଲା ପରେ ବର୍ତ୍ତମାନ ତାକୁ ହାଣି ହାଣି କୁଚକୁଚା କରିକି ଜାଳ କାଠ କରିବୁ, ବୁଝିଲା କି? ସେଥିରେ ରୋଷେଇ କରିବୁ। ଭାଇ, ଯଦି ହାଣୁ ହାଣୁ ଟିକେ ଏପଟ ସେପଟ ହେଲା ଆଉ ଗୋଡ଼ରେ ବାଜିଗଲା, ପୁରା ବାମ୍ଫଟି ନେବା ପକ୍କା, ବୁଝିଲା କି? ସେ ଗୋଡ଼ ଛିଡ଼ିଯିବ, ନହେଲେ ସେ ଗୋଡ଼ରେ ଯେଉଁ ଘା ହେବ, ସେ ଘାର ଯେଉଁ କଷ୍ଟ, ଓହୋ ଛାଡ଼। ତାପରେ ସେ ଘାର ସେ ଯେଉଁ ଦାଗଟା ରହିଯିବ ପୁରା ମଲା ପର୍ଯ୍ୟନ୍ତ, ବୁଝିହେଲା କି? ଆଉ ପୁରା ଟାଟୁ କଲା ଭଳିଆ ଟାଟୁ ହେଇକି ରହିଯିବ, ବୁଝିହେଲା କି? ତ ଏଇ ଯେଉଁ ଡାଳ ଯେତେବେଳେ ଗଛରେ କ'ଣ ହୁଏ ନା, ସବୁ ବାଳୁଙ୍ଗା ହେଇକି ଏପଟ ସେପଟ ହେଇକି ଚଢ଼ିଯାଆନ୍ତି, ତ ସେତେବେଳେ ସେ ଡାଳକୁ ସବୁ କଟା ହୁଏ, ବୁଝିହେଲା? ତ ବାଳୁଙ୍ଗା ହେଲେ କାହାକୁ ଛଡ଼ାଯିବନି, କାଚୁ କାଚୁ କରି ଖଣ୍ଡ ବିଖଣ୍ଡ କରିଦିଆଯିବ। ଆଉ ଭାଇ, ଭିଡ଼ିଓଟି ଯଦି ଭଲ ଲାଗୁଛି ତାହେଲେ ଲାଇକ୍ଟେ କାଚି ଦିଅ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ତୁମ ହ୍ୟାଣ୍ଡସମ୍ ଫୋନ୍ରୁ ଟିକେ ସବସ୍କ୍ରାଇବ୍ଟେ କରିଦେବ ଆଉ, ନା କ'ଣ କହୁଛ ଭାଇ? ମୃଦଙ୍ଗ ଦୁମ୍ ଦୁମ୍ ବାଜିବ ଆଉ ମୋ ଟାଙ୍ଗିଆ କଚ୍ କଚ୍ ହାଣିବ, ବୁଝିହେଲା କି? ଏମିତି ତ ହାଣି ପକେଇବି ଖାଲି। ଆଉ ଭାଇ, ବର୍ତ୍ତମାନ ଯେଉଁ ୱାର୍ଲଡ଼ କପ୍ ଖେଳ ହେଉଛି ତା ବିଷୟରେ ଟିକେ ବାର୍ତ୍ତାଳାପ କରିଦେଲେ ଭଲ ହେବ। ନହେଲେ ଜାଡୁ, ଗିଲ୍, ରୋହିତ, ପାଣ୍ଡିଆ, କୋହଲି, ରାହୁଲ, ବୁମରା, ସିରାଜ କାହିଁ ଘିଚି ଘିଚି ହେବେ ଉଦୁର ମାତାଲ କିଛି କହିଲାନି ବୋଲି, ନା କ'ଣ କହୁଛ? ଆମେ କାଚୁ କାଚୁ ହାଣିବୁ, ବିରାଟ ରୋହିତ ଭଚ ଭଚ ଛକା ଚୌକା ମାରିବେ, ବୁଝିହେଲା କି? ବିରାଟ ରୋହିତ ଖାଲି ଭଚ ଭଚ ଛକା ମାରିବେ, ଆମେ ଖାଲି କାଚୁ କାଚୁ ହାଣିବୁ, ବାସ୍। ଏଇ ତ ଜିନିଷ ଦରକାର। ଆଉ ତ ଦେଖୁଛ ଦେଖୁଛ ତ, ଏଇସବୁ ଚାରିଟା ମ୍ୟାଚ୍ ହେଲାଣି, କ'ଣ ସବୁ କଲାଣି ଭାରତ ଆଉ, ଠିକ୍ ନା ନାହିଁ? ଖାଲି ଭଚ ଭଚ ମାରିବା ଦରକାର ବିରାଟ ରୋହିତ, ଆଉ ଗିଲ୍ ତ ତା ସହିତ ଟିକେ ସାଙ୍ଗ ଦେଇଦେଉଛି। ଆଉ ଚାଲୁ, କେ ଏଲ୍ ରାହୁଲ ବେଳେବେଳେ ଆସୁଛି। ହେଲେ ଟିକେ ଦୁଃଖ, ସୂର୍ଯ୍ୟ କୁମାର ଯାଦବ କେବେ ଖେଳେଇବେ? ପୁରା ମଜା ଆସିବ ସେ ପିଲାଟାକୁ ଖେଳେଇଲେ। କ'ଣ କରିବେ, ସେ ଶଳା ବେଳେବେଳେ ପରଫର୍ମାନ୍ସ କରିପାରୁନି। ଆଉ ତଥାପି ଚାନ୍ସ ଦିଆଯାଉ ତାକୁ, ନାଇଁ କି? ସେ ଯେଉଁ ବଡ଼ ଛକା, ସେ ଯେଉଁ 360 ଡିଗ୍ରୀରେ ମାରିବ, ସେ ଯେଉଁ ମଜା। 11 ବର୍ଷ ତଳେ 2011 ମସିହାରେ ଇଣ୍ଡିଆ ୱାର୍ଲଡ଼ କପ୍ ନିଜ ଘରେ ନିଜ ମାଟିରେ ଖେଳିକି ଜିତିଥିଲା, ଠିକ୍ ନା ନାହିଁ? ଏ ବର୍ଷ ମଧ୍ୟ ଆମ ଘରେ ଆମ ନିଜ ମାଟିରେ ଖେଳୁଛି, ତ ଜମାରୁ ହାତ ଛଡ଼ା ହେବନି। 99% ୱାରେଣ୍ଟି ଗ୍ୟାରେଣ୍ଟି ସହିତ କହୁଛି ଭାଇ, ପକ୍କା ଆଣିବ। ଯଦି ନ ଆଣିବ ଭାଇ, ଯଦିର କୋଶ୍ଚିନ୍ ନାହିଁ ଭାଇ, ପକ୍କା ଆଣିବ। ୱାରେଣ୍ଟି ଗ୍ୟାରେଣ୍ଟି 100% ନୁହଁ, 101%। 2011ରେ ସବୁ ଟିମ୍ ଭାରତରେ ଭର୍ତ୍ତା ବନିଥିଲେ, ଆଉ ଏ ବର୍ଷ କ'ଣ ଭର୍ତ୍ତା ନ ବନିକି ପଳେଇବେ? ନାଇଁ ନାଇଁ ନାଇଁ, ମୋ ଭର୍ତ୍ତା ନିଶ୍ଚୟ ବନିବ। ଏ ବର୍ଷ ଟିମ୍ରେ ତେଲୁଗୁ ମୁଭି ଭଳିଆ ଦମ୍ ଅଛି, ସବୁ ଭରପୁର, ଆକ୍ସନ୍ଠୁ ଆରମ୍ଭ କରିକି ରୋମାନ୍ସ ଟୁ ସସ୍ପେନ୍ସ ପର୍ଯ୍ୟନ୍ତ। ଓହ, 2011ରେ ସେ ଯେଉଁ ଫାଇନାଲ୍ ମ୍ୟାଚ୍ ନାଇଁ, ସେ ଆକ୍ସନ୍, ରୋମାନ୍ସ, ସସ୍ପେନ୍ସ ଥିଲା, ପୁରା ଛାତି ଥରେଇ ଦେଉଥିଲା, ବୁକୁ ଫାଟି ଯାଉଥାଏ ରେ ଭାଇ। ଭାଇ, ଧୋନିର ସେ ଯେଉଁ ଲାଷ୍ଟ ସିକ୍ସ, ଶ୍ରୀଲଙ୍କାକୁ ତ ପୁରା ଖଣ୍ଡ ବିଖଣ୍ଡ କରିଦେଲା ଆଉ କାଟିଦେଲା ପୁରା। ଯିଏ ଦେଖିଛି ସେ ତା ମଜା ନେଇଛି ସେଦିନ ପୁରା। ଭାଇ, ହାର୍ଟକୁ ସୁକୁନ ମିଳିଥିଲା ଯାହାକୁ। ତାପରେ ସେଦିନ ରାତି ପୁରା ଦୀପାବଳି ମନେଇଥିଲେ ଭାରତୀୟ ସବୁ। ଏ ବର୍ଷ ବି ପକ୍କା ଭାରତ ଆଣିବ, ପୁରା ଛକା ଚୌକା ମାରି, ବଲ୍ ଫଟେଇ, ସବୁ ଟିମ୍ର ପଛ ହଟେଇ, ଡେଇଁ ଡେଇଁକା ଡେଇଁ ଡେଇଁକା କପ୍ ଆଣିବ। ହଉ ଭାଇ, ଭଡ଼ ଭଡ଼ କରିବା ବନ୍ଦ କଲି, ଏଇଠି ରହିଲି, ଧନ୍ୟବାଦ।